ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ବହୁତ ସୁନ୍ଦର ଅଟେ। ଏହି ବିଷୟରେ ଆମେ ଜାଣିବା, ବାଛନ୍ତୁ ଗୋଟିଏ ଠାକୁର ଏବଂ ଜାଣନ୍ତୁ ଆପଣଙ୍କର ସୁଖର ଦିନ କେବେ ଫେରିବ। ଏମିତି କେହି ନାହାନ୍ତି ଯେ କି ତାର ଜୀବନରେ ଦୁଃଖ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ନିଶ୍ଚିତ ରହିଥାଏ ଏବଂ ସମସ୍ତେ ଏହା ମଧ୍ୟ ଜାଣନ୍ତି ଯେ ଦୁଃଖ ପରେ ସୁଖ ମଧ୍ୟ ନିଶ୍ଚିତ ଆସିବ, କିନ୍ତୁ ସେ ସୁଖ କେବେ ଆସିବ ତାହା କେହି ଜାଣନ୍ତି ନାହିଁ। ତ ଆଜି ଆମେ ସେହି ପ୍ରଶ୍ନର ସମାଧାନ କରିବୁ। ତିନୋଟି ଠାକୁରଙ୍କ ଫଟୋ ରହିଅଛି, ମହାଦେବଙ୍କର, ପାର୍ବତୀଙ୍କର ଫଟୋ ଏବଂ ହନୁମାନଜୀଙ୍କର ଫଟୋ। ଆପଣ କେଉଁ ଠାକୁରଙ୍କୁ ଅଧିକ ଭଲ ଲାଗନ୍ତି ଏବଂ ପସନ୍ଦ କରନ୍ତି, ଆପଣ ସେ ଠାକୁରକୁ ବାଛନ୍ତୁ ଏବଂ ତାଙ୍କ ବିଷୟରେ କୁହାଯାଇଥିବା କଥାମାନ ଶୁଣନ୍ତୁ। ତେବେ ଆପଣ ଆପଣଙ୍କ ସଠିକ୍ ଉତ୍ତର ପାଇପାରିବେ। ସେଇଥିପାଇଁ ଆପଣ ଥଣ୍ଡା ମୁଣ୍ଡରେ ଚିନ୍ତା କରି ବାଛନ୍ତୁ ଗୋଟିଏ ଠାକୁର ଏବଂ ଜାଣନ୍ତୁ ନିଜର ଆଗାମୀ ଭବିଷ୍ୟତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ପ୍ରଥମେ ରହିଛି ମହାଦେବଙ୍କ ଫଟୋ। ତ ଯଦି ଆପଣ ମହାଦେବଙ୍କୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ସୁଖ କେବେ ଫେରିବ। ଦେଖନ୍ତୁ, ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନସ୍କାମନା ଆପଣଙ୍କର ପୂରଣ ହେବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ତା ଅଚିରେ ହିଁ ସମ୍ପନ୍ନ ହେବ। ମିତ୍ରମାନଙ୍କ ପୁରୁଣା ସମ୍ପର୍କରୁ ଯଦି କିଛି ବିଘ୍ନ ଆସୁଥିଲା, ତ ସେଠାରେ ସମ୍ପର୍କର ଯୋଗ ଆସିବ। ଶତ୍ରୁ ଆପଣଙ୍କଠାରୁ ପରାଜିତ ରହିବେ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ମଧ୍ୟ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି, ସେଥିରୁ ଆପଣଙ୍କୁ ଶୀଘ୍ର ମୁକ୍ତି ମିଳିଯିବ। ଯଦି ଆପଣ ଆଗକୁ କୌଣସି ବି କାର୍ଯ୍ୟ କରନ୍ତି, ତ ଆପଣଙ୍କର ବିବେକ ଏ ଚିନ୍ତା ଦୁଇଟି ଯାକ ଭଲ ଭାବରେ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ସମସ୍ତ କଷ୍ଟ ଦୂର ହେବା ସହିତ ସନ୍ତାନ ସୁଖର ପ୍ରାପ୍ତି ରହିଅଛି। ଦ୍ୱିତୀୟରେ, ଆପଣ ଯଦି ପାର୍ବତୀଙ୍କ ଫଟୋଟିକୁ ବାଛିଛନ୍ତି, ତ ଜାଣନ୍ତୁ ସୁଖ ଆପଣଙ୍କର କେବେ ଫେରିବ। ଦେଖନ୍ତୁ, ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛନ୍ତି। କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣ ଛାଇଁ ଆସୁଛି। ଆପଣାର ଲୋକ ପର ହୋଇଯାଉଛନ୍ତି। ଯାହା ପ୍ରତି ଆପଣ କିଛି ବିଶ୍ୱାସ କରିଥିଲେ, ଯାହାକୁ ଆପଣ ଅଧିକ ସାହାଯ୍ୟ କରିଥିଲେ, ସେ ଏବେ ଆପଣଙ୍କ ପାଖରେ ନାହାନ୍ତି। ଆପଣଙ୍କ ପାଖରେ ଅର୍ଥ ଚାଲିଗଲାଣି ଯେ ଆପଣଙ୍କର ସାଙ୍ଗସାଥି ଯିଏ ବି ଆପଣଙ୍କୁ ନିଜର ବୋଲି ଭାବୁଥିଲେ, ଆପଣ ଯାହାକୁ ଅତି ନିକଟତର ଭାବୁଥିଲେ, ଅତି ଆପଣାର ଭାବୁଥିଲେ, ସେମାନେ ଆପଣଙ୍କ ଠାରୁ ଦୂରେଇ ରହିଗଲେଣି। ଏବେ ଆପଣଙ୍କର ଆର୍ଥିକ ଚିନ୍ତା ଅଧିକ ଦେଖାଦେଉଛି। ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଅର୍ଥର ଆବଶ୍ୟକ ପଡ଼ୁଛି। ଆୟ ଯେତିକି ହେଉଛି, ଖର୍ଚ୍ଚ ତା'ଠାରୁ ଅଧିକ ଜଣାପଡ଼ୁଛି। ଦେଖନ୍ତୁ, ଏହା ଆପଣଙ୍କର ମନଦଶା ରହୁଥିଲା, ସେଥିପାଇଁ ଆପଣ ଏବେ ସର୍ବହରା ହୋଇଯାଇଛନ୍ତି। କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କ ସେତେ ଅସୁବିଧା ହୋଇନାହିଁ। ଆପଣ କିଛି ଭଲ କାମ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଏବେ ଶୁଭଫଳ ପ୍ରାପ୍ତ ହେବ। ତୃତୀୟରେ, ଆପଣ ଯଦି ପ୍ରଭୁ ହନୁମାନଙ୍କୁ ବାଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ସୁଖ ଦିନ କେବେ ଆସିବ। ଦେଖନ୍ତୁ, ଆପଣଙ୍କ ଏଥିରେ ଦୁଃସ୍ୱପ୍ନ ଦୂର ହେଲା ବୋଲି ଜାଣନ୍ତୁ। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ସେ ବିଷୟ ନେଇ ଆପଣ ଅଧିକ ଚିନ୍ତା ରହିଥିଲେ। ଅଧିକ ଦିନ ହେବ କୌଣସି ଗୋଟିଏ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା। ଆପଣଙ୍କର ଅର୍ଥ ଯଦି କୌଣସି ଜାଗାରେ ଛନ୍ଦି ହୋଇ ରହିଥିଲା, ତା ଫେରିଆସିବ। ଯଦି ଆପଣ କୌଣସି ଋଣ କରିଥିଲେ, ତାହାର ପରିଶୋଧ କରିବାର ସମୟ ଆସିଯାଇଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣ ସଫଳତାରେ ଶୀର୍ଷ ଛୁଇଁବେ। ତ ଆପଣ ନିରାଶ ହୁଅନ୍ତୁ ନାହିଁ। ଯାହା କିଛି ଦୁଃଖ ଦୁର୍ଦଶା ଥିଲା, ଯାହା କିଛି ସମୟ ଖରାପ ଥିଲା, ତା ସବୁ ଚାଲିଯାଇଛି। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ ଏବଂ ପ୍ରଥମରେ ରହିବେ। ସୁଖ ସୌଭାଗ୍ୟର ଯୋଗ ଆପଣଙ୍କ ନିକଟକୁ ଆସିଯାଇଛି। ଆନନ୍ଦରେ ଏବେ ଆପଣଙ୍କ ସମୟ ଅତିବାହିତ ହେବ। ଆପଣ ଯେଉଁ କାର୍ଯ୍ୟ ପ୍ରତି ବ୍ୟସ୍ତ ଅଛନ୍ତି, ତାହା ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଏଇ ପୋଷ୍ଟ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଏବଂ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।